ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଜିର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କୁ କହିଥିଲି ମୋ ପାଖରେ କିଛି ଫଟୋ ଅଛି, ଆପଣମାନଙ୍କ ସହ ସେୟାର କରିବି ବୋଲି। ତ ବେଶୀ କିଛି ଫଟୋ ନାହିଁ, କାହିଁକିନା ଫଟୋ ଯେଉଁ ଆଲବମ୍ରେ ରଖିଥିଲି, ଫଟୋ ଗୁଡ଼ାକ ନଷ୍ଟ ହୋଇଗଲା। ଅଳ୍ପ କିଛି ଫଟୋ ଅଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଚାଲନ୍ତୁ ଦେଖିବା ଆମ ବଡ଼ ଝିଅର ଫଟୋ। ଏଇଠି ଦେଖିପାରୁଥିବେ ମୋ ବଡ଼ ଝିଅ ଏଇଠି ମାମାନି। ତ ଏଇ ଫଟୋଟା ଉଠେଇଲା ବେଳକୁ ତାକୁ ହେଇଥିଲା ଜମା 11 ମାସ ହେଇଥିଲା। ଆଉ ଯାଇଥିଲି ଘରକୁ, ମୋ ନାନୀର ମ୍ୟାରେଜ୍ ଥିଲା, ବଡ଼ ଭଉଣୀର। ତ ବଡ଼ ଭଉଣୀର ପଛରେ ମ୍ୟାରେଜ୍ ହେଲା, ମୋର ଆଗେ ମ୍ୟାରେଜ୍ ହେଇଥିଲା। ତ ମୋ ମ୍ୟାରେଜ୍ କେମିତି କ'ଣ ହେଇଥିଲା, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଜଣେଇବି। ଏଇ ତ ନାନୀର ମ୍ୟାରେଜ୍ ଥିଲା, ମୁଁ ଘରକୁ ଯାଇଥିଲି। ତ ଏଇ ଫଟୋଟା ତାକୁ ଷ୍ଟୁଡ଼ିଓ ନେଇକି ଯାଇଥିଲି, ଉଠେଇଥିଲି। ଆଉ ତାକୁ ଜମା 11 ମାସ ହେଇଥିଲା। ତ ଦେଖିପାରୁଥିବେ ତା ବେକରେ ବନ୍ଧା ହେଇଛି, ଆମର ଝାଡ଼ୁ ଛିଡ଼େଇକିନି ବନ୍ଧା ହେଇଛି ଏଇଠି, କାହିଁକିନା ବୋଉ କହିଲା ତାକୁ ନେଇକି ଯିବୁ ଷ୍ଟୁଡ଼ିଓକୁ ଏତେ ବାଟ। ତ ତା ବେକରେ ଟିକେ ଝାଡ଼ୁ ଛିଡ଼େଇକି ବାନ୍ଧି, ଦେଖିପାରୁଥିବେ ବନ୍ଧା ହେଇଛି, ନଜର ଲାଗିବନି ବୋଲି। ତ ନେଇକି ଯାଇଥିଲି ତାକୁ। ବସି ବି ପାରିନଥିଲା ଠିକ୍ ସେ, ମାନେ ବସି ନଥିଲା ସେତେବେଳେ। ଏଇଠି ଏଇ ଫଟୋଟା ଦେଖିପାରୁଥିବେ, ମୁଁ ତାକୁ ପେଲିକି ବସେଇ ଦେଇଛି, ଏମିତି ବସିଛି। ତ ଯିଏ କ୍ୟାମେରା ମ୍ୟାନ୍ ଥିଲେ ଷ୍ଟୁଡ଼ିଓରେ, ସେ ଭାଇ ଉଠେଇ ଦେଇଥିଲେ। ଏମିତି ସବୁ ପୋଜ୍ ନେଇକି ଫଟୋ ଉଠେଇଥିଲେ। ଏମିତି ସବୁ ପୋଜ୍ ନେଇକି, ଆଣ୍ଠେଇକି ବସିକି, ଏମିତି ପୋଜ୍ ନେଇକି ତାର ଗୋଟେ ଏମିତି ବଡ଼ ଫଟୋଟେ କରିଦେଇଛନ୍ତି। ତ ଦେଖିପାରୁଥିବେ ଝିଅ କେତେ ଗୁଲଗାଲିଆ ଛୋଟବେଳେ ହେଇଥିଲା। ତା ଆଖି ଗୁରାକ ଦେଖନ୍ତୁ, କେମିତି ଗୋଲ ଗୋଲ ଆଖି, ସେ କେମିତି ଅନେଇଛି। ତ ବହୁତ ସୁନ୍ଦରଟେ ଛୋଟବେଳେ ଥିଲା। ଯେତେବେଳେ 5 6 ବର୍ଷ ଯାଏଁ ତାର ଏମିତି ହେଲ୍ଥ ରହିଲା, ତାପରେ ଯେତେବେଳେ ପାଠ ପଢ଼ା ଷ୍ଟାର୍ଟ ହେଇଗଲା ତ ଝଡ଼ିଗଲା। ତ ତାର ଟିକେ ହାଇଟ୍ ଅଧିକା ହେଇଯାଉଛି, ସେଥିପାଇଁ ଡେଙ୍ଗା ହେଇଯାଉଛି, ତ ପତଳା ଦେଖାହେଉଛି। ନହେଲେ ଯେତିକି ଅଛି ଠିକ୍ ଅଛି। ଝିଅ ପିଲା ବି ବେଶୀ ମୋଟା ହେଲେ ଭଲ ନୁହଁ। ତ ଦେଖିପାରୁଥିବେ, ଏ ହେଉଛି ମୋ ବଡ଼ ଝିଅ ମାମାନି। ଚାଲନ୍ତୁ ଏବେ ଦେଖିବା ଧନୁର ଫଟୋ। ଏଇ ଦେଖିପାରୁଥିବେ ଧନୁର ଫଟୋ। ତ ଧନୁ ଯେତେବେଳେ ହେଇଥିଲା, ସେଇ ବର୍ଷ ଖଣ୍ଡେ ହେଇଥିଲା, ବର୍ଷକର ହେଇ, ହଁ ବର୍ଷକର ନା, ବର୍ଷକର ହେଇଥିଲା। ବସି ଶିଖିଥିଲା ବି, ବସିଥିଲା ଭଲକି। ତ ଏଇ ଫଟୋଟା ମୁଁ ଷ୍ଟୁଡ଼ିଓକୁ ଯାଇଥିଲି ପାସପୋର୍ଟ ସାଇଜ୍ ଫଟୋ ଉଠାଇବା ପାଇଁ, ମୋର କିଛି ତ ଦରକାର ଥିଲା। ତାର ଏମିତି ଫଟୋ ଉଠାଇ ଦେଇଥିଲି। ମୁଁ ବି ସେ ଭାଇଙ୍କି କହିଥିଲି ଯେ ଏମିତି ସବୁ ଫଟୋ ନେଇକି ତାର ଏମିତି ବଡ଼ ଫଟୋଟେ ହେଇଛି, ବଡ଼ ଝିଅର ଫଟୋ ଭଳି କରିବାକୁ, କିନ୍ତୁ ସେ କରିପାରିଲେନି। ଏମିତି ସିଙ୍ଗିଲ୍ ଫଟୋରେ ଗୋଟିକିଆ କରିଦେଇଛନ୍ତି। ତ ଦେଖନ୍ତୁ, ଚୁଟି ପଡ଼ିଥିଲା ଯେହେତୁ ଲଣ୍ଡା ହେଇଛି, ଆଉ ତ ମୁହଁଟା ଟିକେ ଦେଖାହେଉଛି ଅବାଗିଆ। ଆଉ ଫଟୋ ଉଠାଇବା ପାଇଁ ଜମା ବି ରାଜି ହେଉନଥିଲା, ଖାଲି କାନ୍ଦୁଥିଲା। ତ ଏମିତି ତାକୁ ବସିକି ଉଠେଇ ଦେଇଛି। ଦେଖିପାରୁଥିବେ, ତାକୁ ଗୋଟେ ଫୁଲ ବି ଧରେଇ ଦେଇଛି, ଯେମିତି କମ୍ପ୍ୟୁଟରରେ ଫୁଲଟାକୁ ଧରେଇଛନ୍ତି, ସେ କିଛି ଧରି ନଥିଲା। ତ ଇଏ ହେଉଛି ଧନୁ ଆଉ ଇଏ ମୋ ବଡ଼ ଝିଅ ମାମାନି। ତ ଦେଖନ୍ତୁ ଫେସ୍ ମିଶୁଛି ନା ନାହିଁ ଦୁଇ ଜଣଙ୍କର। ଆପଣମାନେ କମେଣ୍ଟ କରିବେ ପ୍ଲିଜ୍ ଯେ ଦୁଇ ଜଣଙ୍କର ଫେସ୍ ମିଶୁଛି କି ନାହିଁ। ତ ବଡ଼ ଝିଅକୁ ସମସ୍ତେ କହନ୍ତି ମୋ ଝିଅ, ମୋ ମୁହଁ ଭଳି ମୋ ଦେଖିବା ପାଇଁକା, ଆଉ ସାନ ଝିଅକୁ କହନ୍ତି ତା ବାବାଙ୍କ ଭଳି ଦେଖିବାକୁ ସମସ୍ତେ କୁହନ୍ତି, କିନ୍ତୁ ମୁଁ ଜାଣିପାରେନି। ତ ଆପଣମାନେ କମେଣ୍ଟ କରିବେ ଯେ କାହାର ଫେସ୍ ଭଲ, ବେଶୀ ଭଲ ଲାଗୁଛି, ଆଉ ଦୁଇ ଜଣଙ୍କ ଫେସ୍ ମିଶୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ଗୋଟେ ସ୍କୁଲରେ ଜବ୍ କରୁଥିଲି ବୋଲି, ପ୍ରାଇଭେଟ୍ ସ୍କୁଲରେ। ତ ଦେଖନ୍ତୁ, ଏଇ ମୋ ଷ୍ଟାଫ୍ମାନଙ୍କ ସହ ମୋର ଫଟୋ ଥିଲା। ଏଇଠି ଦେଖିପାରୁଥିବେ ମୁଁ ଠିଆ ହେଇଛି ଏପଟ ସାଇଡ଼୍ରେ, ଆଉ ଏମାନେ ସବୁ ଷ୍ଟାଫ୍ ମୋର ସ୍କୁଲରେ ଥିଲେ। ତ ଏମାନେ ଦୁଇ ଜଣ ମ୍ୟାରେଜ୍ ପର୍ସନ୍ ଥିଲେ, ଆଉ ମୁଁ ଏପଟେ ବି ଜଣେ ମ୍ୟାରେଜ୍ ପର୍ସନ୍, ଆଉ ଏମାନେ ସବୁ ଝିଅ ଥିଲେ। ତ ଏବେ ସମସ୍ତେ ମ୍ୟାରେଜ୍ କରିସାରିଲେଣି, ଖାଲି ଏଇ ଝିଅ କେବଳ ମ୍ୟାରେଜ୍ କରିନାହାନ୍ତି, ଅଛନ୍ତି। ତ ଦେଖିପାରୁଥିବେ, ଅଗଷ୍ଟ 15 ନା ଜାନୁଆରୀ 26 ଏମିତି ଗୋଟେ କ'ଣ ଥିଲା ଫଙ୍କସନ୍ ସ୍କୁଲରେ। ତ ଦେଖିପାରୁଥିବେ ଫୁଲ, ଏଇଠି ଜାତୀୟ ପତାକା ଟଙ୍ଗା ହେଇଛି ଆଉ ଫୁଲ ସବୁ ପଡ଼ିଛି ତଳେ। ତ ମିଶିକି ଏମିତି ଫଟୋ ଉଠେଇଥିଲୁ ଆମେ ସମସ୍ତେ। ଏଇଟା ମୋର ସ୍କୁଲ ଶାଢ଼ୀ, ବ୍ଲୁ କଲର୍ ଶାଢ଼ୀ। ଏ ଶାଢ଼ୀ ବି ଆପଣଙ୍କୁ ମୁଁ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଥିଲି, ରଖିଛି ସେ ଶାଢ଼ୀକି। ତ ଏଇଟା ଦେଖିପାରୁଥିବେ ଗୋଟେ ସିଙ୍ଗିଲ୍ ଫଟୋ ମୋର। ସମସ୍ତେ ଗୋଟେ ଗୋଟେ ସିଙ୍ଗିଲ୍ ଫଟୋ ଉଠେଇଥିଲୁ। ଏଇଟା ମୁଁ ଉଠେଇଥିଲି ଗୋଟେ। ତ ଏଇ ଶାଢ଼ୀ ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ, ପୁରା ପ୍ଲେନ୍ ଶାଢ଼ୀ। ଆଉ ରଖିଛି କାହିଁକିନା ଶାଢ଼ୀଟାକୁ ମୋ ଝିଅ କହୁଛି ସବୁବେଳେ ମାମା ଦେ ମୁଁ ପିନ୍ଧିକି ଖେଳିବି, କିନ୍ତୁ ମୁଁ ତାକୁ ଦେଉନି। ତ ଏଇଟା ଏଇ ଧନୁର ଏଇ ଫଟୋଟାକୁ ହିଁ ବଡ଼ କରିଛି, ଲାମିନେସନ୍ କରିଛି, ଏଇଟା ଦେଖେଇଥିଲି ଆପଣଙ୍କୁ। ଏଇଟା ବି ଗୋଟେ ସ୍କୁଲ ଷ୍ଟାଫ୍ମାନଙ୍କ ସହ ଫଟୋ। ଏଇଠି ଦେଖିପାରୁଥିବେ ଇଏ ଆମର ଗେଷ୍ଟ ହେଇକି ଆସିଥିଲେ। ଆଉ ଇଏ ହେଉଛନ୍ତି ସ୍କୁଲ ପ୍ରଧାନ ଗୁରୁଜୀ, ମାନେ ହେଡ଼ମାଷ୍ଟର ଥିଲେ। ଆଉ ଇଏ ହେଉଛନ୍ତି ସ୍କୁଲର ଓନର୍ ଯିଏ। ତ ଏଇ ହେଉଛନ୍ତି ଆମର ରିଲେଟିଭ୍ ହେବେ ଏଇ ଓନର୍ ଯିଏ ଅଛନ୍ତି ସ୍କୁଲର। ଆଉ ତାଙ୍କ ପାଖରେ ଇଏ ହେଉଛନ୍ତି ମାଉସୀ, ମାନେ ପିଲାଙ୍କର ଯିଏ ଦେଖାଶୁଣା କରନ୍ତି ଇଏ। ଆଉ ଆମେ ଏମାନେ ସବୁ ଷ୍ଟାଫ୍, ମୁଁ ଏଇଠି ଠିଆ ହେଇଛି। ଦେଖିପାରୁଥିବେ ଜାତୀୟ ଗୀତ ଗାଉଥିଲୁ ସମସ୍ତେ ଠିଆ ହେଇକି। ପିଲାମାନେ ବି କିଛି ଅଛନ୍ତି, ଆଉ ସବୁ ପିଲା ପଛକୁ ରହିଯାଇଛନ୍ତି, ଫଟୋରେ ଆସିନାହାନ୍ତି। କୁନି କୁନି ପିଲାମାନେ ଦେଖନ୍ତୁ ଛିଡ଼ା ହେଇଛନ୍ତି ସବୁ। ତ ଇଏ ସ୍କୁଲର ଓନର୍ ଯିଏ ଆମର ରିଲେଟିଭ୍, ସେ ଆମ ଘରକୁ ଆସିଥିଲେ ଆଉ ମୋତେ ସ୍କୁଲରେ ରହିବା ପାଇଁକା କହିଥିଲେ, ମୁଁ ରହିଥିଲି। ନା ମୁଁ ନିଜେ ସ୍କୁଲରେ ଯାଇନି ବୁଝିବା ପାଇଁ, ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି କେମିତି କ'ଣ ସ୍କୁଲରେ ରହିଲି। ତ ଏଇଟା ଦେଖିପାରୁଥିବେ, ଏଇ ଫଟୋଟା ମିଶିକି ଆମେ ସମସ୍ତେ ଉଠେଇଥିଲୁ, ଝିଅ ମୁଁ ଭାଇନାଙ୍କୁ ଡାକିଲି, ମୁଁ କହିଲି ଆସ ଟିକେ ଠିଆ ହେବ ଗୋଟେ ଫଟୋ ଉଠେଇବା। ନା ନାଇଁ ମୁଁ ପରେ ଉଠେଇବି, ତୁମେ ଉଠାଅ। କାହିଁକିନା ତାଙ୍କୁ କ୍ୟାମେରା ସାମ୍ନାକୁ ଆସିବାକୁ ଜମା ବି ଭଲ ଲାଗେନି। ଏବେ ପର୍ଯ୍ୟନ୍ତ ଦେଖୁଥିବେ ଯେ ମୋ ଭିଡ଼ିଓରେ ସେ କେବେ ବି ଆସିନାହାନ୍ତି। ଦେଖନ୍ତୁ ଏଇଠି ମୋ ବଡ଼ ଝିଅ, ଇଏ ମୁଁ, ଆଉ ଧନୁ କାଖ ହେଇଛି, ଅଣ୍ଟାରେ ହାତ ଦେଇ ଦେଇଛି ପୁରା, ଦେଖିପାରୁଥିବେ। ଆଉ ଇଏ ବି ଗୋଟେ ଧନୁର ଫଟୋ। ତ ଏଇ ଫଟୋଟା ମୁଁ କହିଥିଲି ଏମିତି ସବୁ ପୋଜ୍ ନେଇକି କରିବା ପାଇଁକା, ଏମିତି ବି ଫଟୋ ଫଟୋ କରିଛନ୍ତି, କିନ୍ତୁ ସେ ସିଙ୍ଗଲ୍ ଫଟୋରେ କରିଦେଲେ। ଆଉ ଠିକ୍ ଅଛି, ଭଲ ଲାଗୁଛି କିନ୍ତୁ ଫଟୋଟା, କିନ୍ତୁ ସେମିତି କରିଥିଲେ ବଡ଼ ଝିଅର ଫଟୋ ଭଳି କରିଥିଲେ ଟିକେ ଭଲ ଲାଗିଥାନ୍ତା। ଦେଖିପାରୁଥିବେ ଆଣ୍ଠେଇଛି, କିନ୍ତୁ ଲଣ୍ଡା ହେଇଛି, ତା ଫେସ୍ଟା ଟିକେ ଅବାଗିଆ ଦେଖାହେଉଛି। ଏତିକି ଫଟୋ ମୋ ପାଖରେ ଥିଲା। ଆଉ ଗୋଟେ passport size photo, joint photo ଅଛି ମୋ ପାଖରେ। ଏଇଠି ଭାଇନାଙ୍କୁ ଆପଣମାନେ ଦେଖିପାରୁଥିବେ, ତ ଫଟୋରେ ହିଁ ଦେଖିଦିଅନ୍ତୁ ଭାଇନାଙ୍କୁ ଆଜି। ତ ଏଇ ଫଟୋଟାକୁ ମୁଁ ବଡ଼ କରିବି, ଜଏଣ୍ଟ ଫଟୋ ଟିକେ ବଡ଼ କରିକି ଲାମିନେସନ୍ କରିବି। ଏମିତିରେ ଗୋଟେ ଫଟୋ କରିଥିଲି କିନ୍ତୁ ସେଇଟା ନଷ୍ଟ ହେଇଯାଇଛି। ଏଇ ଫଟୋଟା ହିଁ କରିବି ବୋଲି ଭାବୁଛି, ଗୋଟେ ଜଏଣ୍ଟ ଫଟୋ କରିକି ରଖିଦେବି। ତ ଏଇଠି ଦେଖୁଥିବେ ଭାଇନା ଚଷମା ଲଗାନ୍ତି, କାହିଁକିନା ତାଙ୍କର ଟିକେ ଆଖି ପ୍ରୋବ୍ଲେମ୍ ଅଛି। ଏତିକି ହିଁ ଫଟୋ ମୋ ପାଖରେ ଥିଲା। ତ ଆପଣମାନଙ୍କୁ ଫଟୋ ସବୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆପଣମାନଙ୍କୁ କହୁଥିଲି ଯେ ମୁଁ ସ୍କୁଲରେ କେମିତି କ'ଣ ରହିଲି। ତ ଯେତେବେଳେ ବଡ଼ ଝିଅର ଆଡ଼ମିସନ୍ ହେଲା ସ୍କୁଲରେ, ତ ଫାଷ୍ଟ କ୍ଲାସ୍ ଆରମ୍ଭରେ ଆଡ଼ମିସନ୍ ହେଇଥିଲା। ତ ସ୍କୁଲ କ୍ୟାମ୍ପନିଂରେ ସବୁ ଆସନ୍ତି ଘରକୁ, ସବୁ ଗୁରୁଜୀମାନେ ଆସନ୍ତି, ଗୁରୁମାମାନେ ଆସନ୍ତି ଯେ କେମିତି କ'ଣ ପିଲାମାନଙ୍କର ପଢ଼ାପଢ଼ି ଚାଲିଛି ବୁଝିବା ପାଇଁକା। ତ ସେ ସ୍କୁଲର ଓନର୍ ଯିଏ ଆଉ ହେଡ଼ମାଷ୍ଟର ଆମ ଘରକୁ ଆସିଥିଲେ। ତ ମୋତେ ପଚାରିଲେ କି ଭାଉଜ ଆପଣ କ'ଣ କରୁଛନ୍ତି, କ'ଣ ପଢ଼ାପଢ଼ି କରୁଛନ୍ତି। ଆଉ ଏଇ ଧନୁ ଧନୁ କବାଟ ଖୋଲ। ତ ଆସି ମୋତେ ପଚାରିଲେ କ'ଣ ପଢ଼ାପଢ଼ି କରୁଛନ୍ତି, କ'ଣ କରନ୍ତି। ମୁଁ କହିଲି ହଁ ଏମିତି ପଢ଼ାପଢ଼ି କରିଛି, +2 ପଢ଼ିଛି, ଆଉ ମ୍ୟାରେଜ୍ ପୂର୍ବରୁ ବି ଟ୍ୟୁସନ୍ ଫ୍ୟୁସନ୍ କରିଥିଲି ପିଲାଙ୍କୁ। ନା ଆପଣଙ୍କ ଘର କେଉଁଠି, ଏମିତି ହେଲା ଭିତରେ ତ ସ୍କୁଲ ଓନର୍ ଯିଏ ତାଙ୍କ ପିଇସି ଘର ହେଉଛି ଆମ ଘର ପାଖରେ, ସିଏ ହେଉଛନ୍ତି ମୋ ବୁଢ଼ୀ ମା', ତାଙ୍କ ପିଇସି ଯିଏ ସେ ହେଉଛନ୍ତି ମୋ ବୁଢ଼ୀ ମା' ହେବେ। ତ ଏମିତି ଚିହ୍ନା ପରିଚୟରେ ସେ ସେଠୁ କହିଲେ, କହିଲେ ଆମର ସ୍କୁଲ ନୂଆ ହେଇଛି, 2-3 ବର୍ଷ ଖଣ୍ଡେ ହେଇଥିଲା, ତ ଆପଣ ଯଦି ରହିବାକୁ ଚାହିଁବେ ମୁଁ କହିବୁ ଆପଣଙ୍କୁ, ପଢ଼ାପଢ଼ି ତ କରୁଛନ୍ତି, ପିଲାଙ୍କୁ ପଢ଼େଇଛନ୍ତି ଆଗରୁ, ତ ଆପଣଙ୍କୁ କହିବୁ, ଆପଣ ଆମର ଟ୍ରେନିଂ ଅଛି ରହିବେ। ତାପରେ ଭାଇନା ସ୍କୁଲକୁ ଯାଇଥିଲେ ଥରେ ଝିଅର ଦରମା ଦେବା ପାଇଁକା, ସେଇଠି ସେ କହିଲେ ଯେ ଆଉ ଭାଉଜଙ୍କୁ କହିବେ ଯଦି ରହିବାକୁ ଚାହୁଁଛନ୍ତି ସ୍କୁଲକୁ ଆସିବେ, ଫର୍ମ ନେଇ ଫିଲ୍ଅପ୍ କରିକି ଦେବେ। ଭାଇନା ମୋତେ ସେଇଠୁ ଫୋନ୍ କଲେ, କହିଲେ ଆଉ ସ୍କୁଲରେ କହୁଛନ୍ତି ରହିବା ପାଇଁକା, ଆଉ କ'ଣ କରିବା। ମୁଁ କହିଲି ହଁ ମୁଁ ରହିବି, ତୁମେ କହିଦିଅ, ମୁଁ ଯାଇକି ଫର୍ମ ନେଇକି ଆସିବି। ତ ଫର୍ମ ନେଇକି ଆସିଲି, ଫିଲ୍ଅପ୍ କରିକି ଦେଲି। ତାପରେ ସେ ସେଇଠୁ ପସନ୍ଦ ମାନେ ତାଙ୍କ ରାଜି ହେଲା ପରେ ସେଠୁ ଟ୍ରେନିଂରେ ପଠେଇଲେ। ସ୍କୁଲର ଟ୍ରେନିଂ ଯିବାକୁ ପଡ଼ିଲା, 8 ଦିନ ଯାଇକି ଟ୍ରେନିଂ ରହିଲୁ କଟକରେ, ସବୁ ଷ୍ଟାଫ୍ ମାନେ ଯାଇଥିଲୁ। ନୂଆ ଷ୍ଟାଫ୍ ଯେଉଁମାନେ ରହିବେ ଟ୍ରେନିଂ ନେଲା ପରେ ଯାଇକି ସ୍କୁଲରେ ରହିବେ। ତ ମୁଁ ବଡ଼ ଝିଅକୁ ଛାଡ଼ିକି ଯାଇଥିଲି, ସେତେବେଳେ ସେ 5 ବର୍ଷର ହେଇଥିଲା, ତାକୁ ଛାଡ଼ିକି ଯାଇଥିଲି, ବୋଉ ଥିଲେ, ଶାଶୁଙ୍କ ପାଖରେ ଛାଡ଼ିକି ଗଲି। ସେ ଜମା ତ ମୋତେ ଛାଡ଼ିକି ରୁହେନି, ତାକୁ ମୁଁ ଖାଲି ସବୁବେଳେ ବୁଝେଇଲି, ମୁଁ ଯଦି ଟ୍ରେନିଂ ଯିବି ତ ସ୍କୁଲରେ ରହିବି, ତୋତେ ପଢ଼େଇବି, ଗୁରୁମା ହେବି। ତ ସେ ଏମିତିରେ ବୁଝିଗଲା, ମା ମୋ ମାମା ଗୁରୁମା ହେବ, ମୋ ସାଙ୍ଗରେ ସ୍କୁଲ ଯିବ। ତ ବହୁତ କଷ୍ଟ ହେଇଥିଲା କିନ୍ତୁ ଝିଅକୁ ଛାଡ଼ିକି ରହିବାକୁ, 8 ଦିନ ଛାଡ଼ିକି ରହିଲି, କେମିତି ଟ୍ରେନିଂ ସରିଲେ ଆସିବି ମୋ ଝିଅକୁ ଦେଖିବି ବୋଲି। ତ ଏମିତି ଯାଇକି ଟ୍ରେନିଂଟା ନେଲା ପରେ ରହିଥିଲି। ତ ସାନ 2 ବର୍ଷ ରହିଛି, ସାନ ଝିଅ ଯେତେବେଳେ ହେବାର ହେଲା ପ୍ରେଗନେଣ୍ଟ ହେଲି ତ ସ୍କୁଲ ଛାଡ଼ିଦେଲି। କିନ୍ତୁ ବହୁତ ଭଲ ଲାଗୁଥିଲା। ମାନେ ସ୍କୁଲ ଯେତେ, ଘର ଯେତେ ଟେନସନ୍ ସବୁ ସେ ସ୍କୁଲ ଗଲା ପରେ ମୁଁ ଭୁଲିଯାଏ। ସେ ଛୋଟ ଛୋଟ ପିଲାଙ୍କ ଭିତରେ ବହୁତ ଭଲ ଲାଗୁଥିଲା। ତ ଏମିତି ଭଗବାନ ସେଇଟା ପଠେଇଥିଲେ। ଯାହା ବି ହଉ, ଯେତିକି ଦିନ ହଉ ମୁଁ ସ୍କୁଲରେ ରହିଲି, ପିଲାମାନଙ୍କ ସାଙ୍ଗରେ ମିଶି ପାଇଲି, ଷ୍ଟାଫ୍ ମାନଙ୍କ ସହ କିଛି ମିଶି ପାଇଲି। ତାଙ୍କ ସହ ବି କଣ୍ଟାକ୍ଟ ଏବେ ଅଛି, କଥାବାର୍ତ୍ତା ହଉ, ଫୋନ୍ କରନ୍ତି ସମସ୍ତେ। ତ ଏମିତି ସ୍କୁଲରେ ରହିଥିଲି। ତାପରେ ସ୍କୁଲ ବନ୍ଦ ହେଲା ପରେ ଏବେ ଜାଣିଛନ୍ତି ଆପଣ, ମୋର ଗୋଟେ ଛୋଟ ବିଜନେସ୍ ଅଛି, ଚଲେଇଛି। ଠାକୁରଙ୍କ ଦୟାରୁ ସେମିତି ସବୁଦିନ ଚାଲିଥାଉ। ତ ଏବେ ଆପଣମାନଙ୍କୁ ଫଟୋ ସବୁ ଦେଖେଇବି। ତ କାହାର ଫଟୋ ବେଶୀ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୋ ଝିଅ 2 ଜଣଙ୍କର ଫଟୋ କେମିତି ଲାଗିଲା, କମେଣ୍ଟ କରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।